প্রধান আজ্ঞা জয় কৌশল জয় কৌশল আজ্ঞା କୁହ। ବୋଲେ ସେ ଜୁଲାଇରୁ ନବୀନ ପଟ୍ଟନାୟକ ପରେ ଇଲେକ୍ଟ୍ରି ଫ୍ରି କରବା ହଏ ବୋଲେ ମିଟର ମାନେ ଆପଣ ମାନେ ଅଲଗାବେ କି ଆମେ ଅଲଗେଇ ଦେମୁ ନାଇଁ ସତ ଆଜ୍ଞା ମଜାକ ନାହିଁ ଆଜି ଭୋଟ ଟାକିନି ଆଜ୍ଞା ମାନେ ଅଛନ୍ ନେତା ମାନେ ବୋଲେ ସେଟାକୁ କହିକିରି ଅଲଗାମୁ କି ଆପଣ ମାନେ ଅଲଗା ଆଇବେ ବୋଲଛେ ସେଟା କାଣା ହବା କି ଆଜ୍ଞା ନାଇଁ ମିଟର କାଇଁ ଲମା ଆଜ୍ଞା ଫ୍ରି ବୋଲେ ତ ସବୁଆଡେ ନ୍ୟୁଜ ଦେଖୁଛୁ ସବୁ ପିଲାମାନେ ବି ଏନ୍ତା ବୋଲି ପଚରଉଛନ୍ ଅଲଗା ଆଜ୍ଞା ମାନଙ୍କୁ ଲଗାଲି ନାଇଁ ଉଠାଲେ ଆପଣଙ୍କୁ ଟାଟା ବାଲା ବୋଲି ଲଗାସି ବୁଝଲି ଆଜ୍ଞା ବୋଲେ ଆଜି ଅଲଗେଇ ଦେମୁ କି ଅଲଗା ଆଇବେ ସେଟା କିଏ ନାହିଁ କାଣା ହବା କାଣା ନାହିଁ ମୁଇଁ ବି ନାହିଁ ମୁଁ ତ ନାନ ବି ହେଟା ମୁଁ ଛାଡ଼ିଦେଲି ନହେନୁ ନା ଦେଲେ ଛାଡ଼ି ମହା ମୁସ୍କିଲ ହେଲା ସେଟା क्या आने बोले ଆଜ୍ଞା ଭୁବନେଶ୍ୱର ଅଛେ ମୁଁ ଏବେ ସେ ଇଲେକ୍ଟ୍ରି ଡିପାର୍ଟମେଣ୍ଟ ହଁ ତ ବତର ଅଛି ଆଜ୍ଞା ଆପଣ ହେଡକ୍ୱାର୍ଟରରେ ରହିଲେ ଜଲ୍ଦି ଜାଣିବାର କଥା ବୋଲେ ପଚରେ ବୁଝାଇକି କହୁନ ଆଜ୍ଞା ନହେଲେ ଅଲଗେଇ ଦେମୁ ଆଜ୍ଞା କାହିଁରେ ବେକାର ଫେର ବର୍ଷା ବାତ୍ୟା ଆଇବା ବୋଲଛନ୍ ଚଡ଼କ ଚଡ଼କା ମାରିଲେ ପୁଡ଼ି ଯିବା ମିଟର ନାଇଁ ଆଜ୍ଞା ହଁ ପଚରେଇକିରି କହିବେ ସିନା ଅଲଗା ମୁକି କେନ୍ତା ଯେ ଆଜ୍ଞା ହଉ ଆଜ୍ଞା ଜୟ କୌଶଲ ଜୟ କୌଶଲ